ओं नमो भगवते वासुदेवाय ओं बुद्धं शरणं गच्छामि। नमस्कार सज्जन वृंद, आज अध्याय गौतम बुद्धंकर जीवनी प्रथम भाग आलोचना करवा। वैशाख पूर्णिमा बुद्धंकर जन्म, बुद्धत्व प्राप्ति और महानिर्वाण प्राप्ति, संसार में क्यों चारोटी दृश्य देखि सिद्धार्थ मन में वैराग्य सृष्टि होता, सिद्धार्थ केउठारे किपरि साधना करते, ये सब विषय आज आम आलोचना करवा। निंदसि यज्ञ विदेह श्रुतिजातं सदय हृदय धर्षित पशुघातं केशव ध्रुत बुद्ध शरीर जय जगदीश। कवि जयदेवंकर रचित गीत गोविंद काव्य रे भगवानकर दश अवतार मध्यरु बुद्ध होउचंती नवम अवतार। यज्ञ नामरे हेउथबा पशुबळी को बंद कर अहिंसा धर्म प्रचार करिबा पई भगवान विष्णु बुद्ध रूप से अवतीर्ण होइथिले। वैदिक धर्मग्रंथ रे अहिंसा परम धर्म उल्लेख थिले मध्य परवर्ती काल रे लोकंक द्वारा यज्ञ कर्मकांड नामरे हेउथबा पशुबळी को बुद्ध घोर विरोध करुथिले। यज्ञ कर्मकांड रे निरीह छेड़ी छुआ को बळी देवार देखि बुद्ध कहिले यही निरीह मुख छेड़ी छुआ को बळी देले तुम जिते पुण्य हेब ता बदल रे मते बळी देले अधिक पुण्य हेब, तेणु से ही निरीह मुख छेड़ी छुआ बदल रे मते बळी दियो। एपरी करुणाशील दयालु हृदय धर्म जगत रे विरल, तांकर अहिंसा अस्त्र रे जे समस्ते नतशिकार यह कहवा बाहुल्य। हिंसार प्रणोदित तरबारी हिंसार प्रणोदित तरबारी जय प्रकृत जय नुहे, मनुष्यर हृदय को जय करिबा हे प्रकृत जय बोली परवर्ती काल रे मौर्य सम्राट अशोक कहिथिले। बुद्धंकर अहिंसा नीति को जीशुख्रीष्ट एवं महात्मा गांधी ग्रहण करिथिले। जातिर जनक महात्मा गांधींकर नीति थिला अहिंसा एवं सत्य। केवल बौद्ध बुद्धदेवंकर गौतम बुद्धंकर जन्म जे ए बुद्ध पूर्णिमा रे ता नुहे, ए बुद्ध पूर्णिमा रे तांकर पत्नी यशोधारांकर मध्य जन्म होइतला, तांकर प्रथम शिष्य आनंदंकर मध्य जन्म होइतला, सारथी छंदक एवं अश कंथकंकर मध्य ए जो वैशाख पूर्णिमा रे तांकर जन्म होइतला। तेणु वैशाख पूर्णिमा हेउछि बुद्ध तिथि, ए बुद्ध पूर्णिमा, तेणु यही तिथि रे बुद्धंकर जन्म, बुद्धंकर बुद्धत्व प्राप्ति एवं तांकर महानिर्वाण प्राप्ति होइतला। ख्रीष्टपूर्व 563 मसीह रे एवं अन्य केतक मतरे ख्रीष्टपूर्व 566 रे से कपिलवास्तुर लुम्बिनी उद्धार रे नेपालर जो कपिलवास्तुर लुम्बिनी उद्धार रे गौतम बुद्ध शाक राजवंश रे जन्मग्रहण करथिले एवं तांकर पितांक नाम थिला शुद्धोधन एवं मातांक नाम थिला मायादेवी बा महामाई। वैशाख पूर्णिमा रोहिणी नक्षत्र रे ग्रह नक्षत्र उपयुक्त स्थान रे अवस्थान करुछि, आकाशरे मेघ छाई होई वर्षा टोपाटोपा पड़ुछि। यही समय सिद्धार्थ नामक एक देव शिशु धराधाम जन्मग्रहण कले। तांकर जन्म पूर्व एक विचित्र घटना संगठित होता, पिता शुद्धोधन एवं माता मायादेवी अपुत्रिक थिले। शुद्धोधन निर्मल हृदय रे दान धर्म पालन करुथिले एवं मायादेवी व्रत पालन करुथिले। पुत्र लाभ पाई मायादेवी आषाढ़ पूर्णिमा आरावती व्रत पालन करी रात्रि रे विश्राम कले तीर्थस्थान पर्वत पाखरे। निद्रा रे से एक स्वप्न देखिले, से अद्भुत स्वप्न रे से देखिले चारिदिगरे चारि दिगपाल ताकु हिमालय पर्वत ऊपर को टेकी नै एक पलंग ऊपर सुहाई देले। दिव्य नारी माने तांकु नै सेठारे थिबा रमणीय हृदरे स्नान कराइले, एक दिव्य अलंकार रे भूषित कराई तांकु रूपाखचित पर्वत ऊपर को नै तांकर पूर्व दिग को मुंड करी तांकु सुहाई देले। एवं स्वर्गरु रूपा हाथी आसी तांकर जो सुना पात्र रे धला पद्मपुष्प धरी ता बिछणा चारिपे घूरी आसी तांकु छुई सूक्ष्म भाव रे तांकर गर्भ रे प्रवेश कले। हठात तांकर निद भांगी गला, सेठारे तांकर गर्भदान हेला। स्वप्न कथा तांकर स्वामी शुद्धोधन को कहिले। शुद्धोधन मायादेवींकर स्वप्न कथा एवं गर्भदान विषय ज्योतिष पंडित पाखरे बुझिबारो पंडित कहिले यांको गर्भरु जे पुत्र संतान जन्म हेबो से घरे रहिले प्रबल प्रतापी राजचक्रवर्ती हेबो, जदि से गृहत्याग करी सन्यासी हेबे तेबे से सत्यर संधान करी निर्बल लाभ करिवो बा ब्रह्मत्व प्राप्त हेबो। गर्भ प्रसव पाई मायादेवी तांकर पितांक गृह को जाई दासी मानक सहित लुम्बिनी उद्यानर शोभा देखी आनंद रे विमुग्ध होई सेठारे विश्राम करिवा समय रे प्रसव बेला उपस्थित हेला। दासी माने तांकर चारिपाखरे लुगा बेढ़ी रखिले, सेठारे गौतम बुद्ध प्रसव कले। सेतेबेले पृथ्वी कंपित हेला, देवता माने पुष्पवृष्टि कले। पिता शुद्धोधन से ही नवजात शिशुपुत्र को नहीं कुलगुरु असित देवल मुनि पाख को नहीं गले। कुलगुरु से शिशु को प्रथमे देखि विस्मित हो हसिले, पुणी तांक आखिरे लुह आसीगला। कुलगुरु आखिरे लुह देखि शुद्धोधन यार कारण पचारिबारु से कहिले जे ये शिशु सन्यासी हो बुद्धत्व प्राप्त हेब एवं ज्ञान बल रे जगतर उद्धार करिव, मात्र ताहा देखिबा पाई मोर सौभाग्य नहीं कारण से दिन पर्यंत मोर आयुष नथिबो, एभली पवित्र प्रभाव मो भाग्य नाही तेणु मो आखिरे लुह। से शिशु ही तथागत बुद्ध, तांकर पिलादिनर नाम थिला सिद्धार्थ। जन्मर 7 दिन परे तांकर
ମାତାଙ୍କର ମୃତ୍ୟୁ ହେବାରୁ ତାଙ୍କର ମାଉସୀ ବା ମାତାଙ୍କର ସାନ ଭଉଣୀ ମହାପ୍ରଜାପତି ବା ତାଙ୍କର ଆଉ ଗୋଟିଏ ନାମ ଗୌତମୀ, ସେ ଗୌତମୀଙ୍କ ଦ୍ୱାରା ସେ ଲାଳିତ ପାଳିତ ହେଲେ। ପିଲାଟି ଦିନରୁ ସିଦ୍ଧାର୍ଥ ସଂସାର ମୋହ ପ୍ରତି ବିତୃଷ୍ଣା ରହିବା ଦେଖି ତାଙ୍କର ପିତା ତାଙ୍କୁ ସଂସାର ପ୍ରତି ଆକୃଷ୍ଟ କରିବା ପାଇଁ 16 ବର୍ଷ ବୟସରେ ଯଶୋଧରା ବା ଗୋପା ନାମକ ଏକ ସୁନ୍ଦରୀ କନ୍ୟା ସହିତ ତାଙ୍କର ବିବାହ କରାଇଦେଲେ ଏବଂ ତାଙ୍କୁ କୌଣସି ଧାର୍ମିକ କାର୍ଯ୍ୟ ଏସବୁରୁ ତାଙ୍କୁ ବାରଣ କରାଗଲା ଏବଂ ତାଙ୍କର ନୃତ୍ୟ ଗୀତ ଯେଉଁ ସୁନ୍ଦରୀ ନାରୀମାନଙ୍କର ନୃତ୍ୟ ଗୀତ ପରିବେଷିତ ମଧ୍ୟରେ ତାଙ୍କୁ ରଖିବାକୁ ପଡ଼ିଲା। ତାଙ୍କର ରାହୁଳ ନାମକ ଏଇଭଳି ତାଙ୍କର ଦାମ୍ପତ୍ୟ ଜୀବନ ଅତିବାହିତ ହେବା ପରେ ରାହୁଳ ନାମକ ଏକ ପୁତ୍ର ସନ୍ତାନ ଜନ୍ମ ହେଲେ। କିନ୍ତୁ ସଂସାରର 4ଟି ଦୃଶ୍ୟ ଦେଖି ଏହି ସିଦ୍ଧାର୍ଥଙ୍କ ମନରେ ଘୋର ପରିବର୍ତ୍ତନ ଆସିଥିଲା। ତାଙ୍କର କକା ଭାଇ ଦେବଦତ୍ତ ଏକ ହଂସକୁ ଆଘାତ କରିଥିଲେ। ସେ ହଂସ ଯେତେବେଳେ ଉଡ଼ି ଆସି ଏହି ସିଦ୍ଧାର୍ଥଙ୍କ ପାଖରେ ପହଞ୍ଚିଲା, ସିଦ୍ଧାର୍ଥ ତାଙ୍କର ସେବା ଶୁଶ୍ରୂଷା କରି ସେ ତାକୁ ଆରମ୍ଭ କରି ତାଙ୍କୁ ଛାଡ଼ି ଦେଇଥିଲେ। ରାଜକୁମାର ସିଦ୍ଧାର୍ଥ ଏଇ ଯେଉଁ 4ଟି ଦୃଶ୍ୟ ଦେଖି ତାଙ୍କର ଯେଉଁ ଭାବାନ୍ତର ସୃଷ୍ଟି ହୋଇଥିଲା ଏବଂ ସେ ସଂସାର ତ୍ୟାଗ କରିଥିଲେ ସେ ସମ୍ପର୍କରେ ଆମେ ଦେଖିବା। ରାଜକୁମାର ସିଦ୍ଧାର୍ଥ କନ୍ଥକ ନାମକ ଏକ ଘୋଡ଼ା ଉପରେ ସାରଥୀ ଛନ୍ଦକ ସହିତ ବସି ସେ ଦିନେ ନଗର ପରିକ୍ରମା କରୁଥାନ୍ତି। ରାଜକୁଳରେ ଜନ୍ମ ହୋଇଥିବାରୁ ତାଙ୍କର ବାହାର ଜଗତ ବିଷୟରେ ଧାରଣା ନଥିଲା। ସୁଖ ପ୍ରାଚୁର୍ଯ୍ୟ ମଧ୍ୟରେ ଥାଇ ଦାରିଦ୍ରତା କ'ଣ ସେ ଜାଣିନଥିଲେ। ସଂସାରର ବିବିଧତା ସୁଖ ଦୁଃଖ କ'ଣ ସେ ଜାଣିନଥିଲେ। ଦିନେ ଜଣେ ବୃଦ୍ଧ ବ୍ୟକ୍ତି ବାଡ଼ିରେ ଭରା ଦେଇ ଚାଲିଥିବାର ସେ ଦେଖିଲେ। ସେ ବୃଦ୍ଧ ବିଷୟରେ ସାରଥୀଙ୍କୁ ପଚାରିବାରୁ ସାରଥୀ କହିଲେ, ଏହି ବ୍ୟକ୍ତି ବାର୍ଦ୍ଧକ୍ୟରେ ଜରାଜୀର୍ଣ୍ଣ, କିଛି ଦିନ ପରେ ତାଙ୍କର ମୃତ୍ୟୁ ହେବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିନେ ନା ଦିନେ ବାର୍ଦ୍ଧକ୍ୟ ଗ୍ରାସ କରିବ, ଜରାଗ୍ରସ୍ତ ହେବାର କିଛି କାଳ ପରେ ତା'ର ମୃତ୍ୟୁ ହେବ। ପୁଣି ଦିନେ ସାରଥୀ ନଗର ଭ୍ରମଣ କରୁ କରୁ ଏକ ଚିର ଅସହାୟ ରୋଗୀଙ୍କୁ ଦେଖିଲେ। ଇଏ ରୋଗୀ ବିଷୟରେ ସାରଥୀଙ୍କୁ ପଚାରିବାରୁ ସାରଥୀ କହିଲେ, ମଣିଷ ଏହିପରି ଦିନେ ଜରାବ୍ୟାଧି କବଳରେ କବଳିତ ହେବେ। ପୁଣି ଦିନେ ସାରଥୀ ସହ ନଗର ଭ୍ରମଣ କରୁ କରୁ ଏକ ଶବ ଶୋଭାଯାତ୍ରା ଦେଖିଲେ। ଆତ୍ମୀୟ ସ୍ୱଜନ କ୍ରନ୍ଦନ କରି ଶବକୁ କାନ୍ଧରେ ବୁହାଇ ଶ୍ମଶାନକୁ ନେଉଛନ୍ତି। ସାରଥୀ ସିଦ୍ଧାର୍ଥଙ୍କୁ ବୁଝାଇ କହିଲେ, ସମସ୍ତଙ୍କୁ ଏହିପରି ଦିନେ ନା ଦିନେ ମରିବାକୁ ପଡ଼ିବ। ସମସ୍ତଙ୍କ ଜୀବନରେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏହି କାଳ ଆସିବ। ପୁଣି ଦିନେ ସେ ଏକ ସନ୍ନ୍ୟାସୀଙ୍କୁ ଦେଖିଲେ ଏବଂ ତାଙ୍କର ପ୍ରଫୁଲ୍ଲ ପ୍ରସନ୍ନ ମୁଖମଣ୍ଡଳ, ମନରେ କୌଣସି ଦୁଃଖ ବିକାର ନାହିଁ, କୌଣସି ଚିନ୍ତା ନାହିଁ, ସେ ସଂସାର ତ୍ୟାଗୀ ମୁକ୍ତ ଅରାସକ୍ତ। ସାରଥୀ କହିଲେ, ଏହି ସନ୍ନ୍ୟାସୀ ଜୀବନମୁକ୍ତ, ପ୍ରଫୁଲ୍ଲ ମନ, କାମନା ବାସନା ନାହିଁ, ତେଣୁ ତାଙ୍କ ମୁଖମଣ୍ଡଳରେ ପ୍ରସନ୍ନତା ପ୍ରକାଶ ପାଉଛି। ଏହିପରି ସଂସାରର ବିବିଧ ରୂପୀ ଦୁଃଖ ଦେଖି ସିଦ୍ଧାର୍ଥଙ୍କର ଅନ୍ତର ଛଟପଟ ହେଲା। ସେ ଜାଣିପାରିଲେ ସଂସାର ଦୁଃଖମୟ, ରାଜପ୍ରସାଦ ଭିତରେ ବିଳାସ ବେସନରେ ଥାଇ ସେ କେବଳ ସଂସାରର ଗୋଟିଏ ପାଖ ଦେଖୁଥିଲେ, ମାତ୍ର ଅନ୍ୟ ପାଖଠୁ ଯିଏ ଏତେ ଭୟଙ୍କର ତାହା ତା'ର ଧାରଣା ନଥିଲା। ମଣିଷର ଦୁଃଖ ଯନ୍ତ୍ରଣା ଦେଖି ତାଙ୍କର ଅନ୍ତର ଛଟପଟ ହେଲା। ଏହି ଦୁଃଖରୁ କିପରି ମୁକ୍ତି ମିଳିବ, ମୁଁ ମଧ୍ୟ ଦିନେ ମରିଯିବି, ପିତା ପତ୍ନୀ ପୁତ୍ର ମଧ୍ୟ ଦିନେ ସମସ୍ତଙ୍କୁ ଛାଡ଼ି ବିଦାୟ ନେଇଯିବେ, ସଂସାରରେ ରହିଲେ ଏହିପରି ଚିନ୍ତାରେ ଘାରି ହେବାକୁ ପଡ଼ିବ, ମୁଁ କିପରି ଚିର ସୁଖୀ ହୋଇପାରିବି। ସନ୍ନ୍ୟାସୀ ହେଲେ କୌଣସି ଚିନ୍ତା ରହିବ ନାହିଁ, ଏହାଦ୍ୱାରା ପ୍ରକୃତ ସୁଖ ଲାଭ କରି ସତ୍ୟର ସନ୍ଧାନ କରିହେବ। ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ମଳ ପ୍ରାପ୍ତି। ସାରଥୀ ସିଦ୍ଧାର୍ଥଙ୍କୁ ଏ ସମସ୍ତ ବିଷୟରେ ଭାବମଗ୍ନ ହେବାରୁ ବାରଣ କଲେ ଏବଂ ଏ ଯେଉଁ ସିଦ୍ଧାର୍ଥର ଯେଉଁ ନିଜ ଭିତରେ ଥିବା ଏଇ ସାରଥୀ ହେଉଛନ୍ତି ମଣିଷର ଅହଂ, ମୁଁ ଭାବନା ହେଉଛି ଅହଂ, ଅହଂକୁ ଅହଂକାରରେ ପରିଣତ କର ନାହିଁ। ଅହଂ ହେଉଛି ମିତ୍ର, କିନ୍ତୁ ଅହଂକାର ହେଉଛି ଶତ୍ରୁ, ମନୁଷ୍ୟକୁ ଖରାପ ମଣିଷରେ ପରିଣତ କରିଦିଏ ଏହି ଅହଂକାର। ଅହଂ ଭିତରେ ରଖି ତା'ର ସାହାଯ୍ୟ ନେଇ ଅହଂ ମୁକ୍ତ ହୁଅ। ଅହଂ ସବୁର କାରଣ, ଅହଂ ସବୁ କାର୍ଯ୍ୟକୁ ନିୟନ୍ତ୍ରଣ ନକଲେ ସେ ଅହଂକାରରେ ପରିଣତ ହୋଇଯିବ। ସିଦ୍ଧାର୍ଥ ଗୃହକୁ ପ୍ରତ୍ୟାବର୍ତ୍ତନ କରି ବିଶ୍ରାମ କଲେ। ତାଙ୍କର ଶୟନ କକ୍ଷକୁ ରାଜଗାୟିକାମାନେ ସୁନ୍ଦର ବେଶପୋଷାକ ପିନ୍ଧି ନୃତ୍ୟଗୀତ କରିବା ପାଇଁ ଆସିଲେ। ସିଦ୍ଧାର୍ଥ ଏଥିରେ ଆଗ୍ରହ ନଥିବାର ଦେଖି ଗାୟିକାମାନେ ଫେରିଯାଇ ଯିଏ ଯାହା ସ୍ଥାନରେ ଗାଢ଼ ନିଦ୍ରାରେ ଶୋଇପଡ଼ିଲେ। ସିଦ୍ଧାର୍ଥ ଧୀରେ ଧୀରେ ସେମାନଙ୍କର ଶୟନ କକ୍ଷକୁ ଯାଇ ଦେଖିଲେ ଯେ ନିଦରେ କିଏ ଏଣେତେଣେ ପଡ଼ିଛି, କିଏ ଦାନ୍ତ କଡ଼ମଡ଼ କରୁଛି, କେଶବାସ ଏଣେତେଣେ ପଡ଼ିଛି, କାହାର ପାଟିରୁ ଲାଳ ଗଡ଼ୁଛି, କିଏ ଅର୍ଦ୍ଧନଗ୍ନ ହୋଇ ଶୋଇଛି। ଏହା ଦେଖି ସିଦ୍ଧାର୍ଥ ଭାବିଲେ, ଏଇ ଯେଉଁ ସୁନ୍ଦରୀମାନଙ୍କର ରୂପ ସୌନ୍ଦର୍ଯ୍ୟ କୁଆଡ଼େ ଗଲା, ସେ ଏହି ଯେଉଁ ରୂପ ସୌନ୍ଦର୍ଯ୍ୟରେ ଲାଳାୟିତ ନୁହେଁ, ଇଏ ଦେହର ସୌନ୍ଦର୍ଯ୍ୟ ସତ୍ୟ ନୁହେଁ, ଦିନେ ଏହା ଦୂର ହେବ, ତେଣୁ ଦେହର ସୌନ୍ଦର୍ଯ୍ୟ ପାଇଁ ଗର୍ବ କରିବା ମୂର୍ଖାମିର ପରିଚାୟକ। ଏହାପରେ ସିଦ୍ଧାର୍ଥ ବିଶ୍ୱସ୍ତ ଅନୁଚରମାନଙ୍କ ସହିତ ଧୀର ପଦରେ ଗତି କରି ପତ୍ନୀ ଯଶୋଧରାଙ୍କର ଶୟନ କକ୍ଷରେ ପ୍ରବେଶ କଲେ। ପତ୍ନୀଙ୍କୁ ଛୁଇଁବେ ନାହିଁ, ଇଚ୍ଛା ହେଲା ହାତ ବଢ଼ାଇ ପୁତ୍ର ରାହୁଳଙ୍କୁ କୋଳ କରି ଚୁମା ଦେବ। ପୁଣି ଭାବିଲେ, ଯଦି ଯଶୋଧରାଙ୍କର ନିଦ ଭାଙ୍ଗିଯାଏ ତେବେ ଗୃହତ୍ୟାଗ କରିବାର ବାଧା ଯେଉଁ ସୃଷ୍ଟି ହେବ, ତେଣୁ ବୁଦ୍ଧତ୍ୱ ଲାଭ ପରେ
ପରେ ଥରେ ଆସି ପୁତ୍ରକୁ ସେ ଦେଖା କରିବ। ମନୁଷ୍ୟର ବୁଦ୍ଧି ବୁଦ୍ଧ ପରି ମହାନ ହେଲେ ଲୋଭ ମୋହ ମାୟା କାମନାକୁ ଚିହ୍ନି ପାରିବ। ମାୟା ସୁନାହରରେ ପଛରେ ଧାଇଁବ ନାହିଁ। କାମନା କବଳରେ କବଳିତ ନ ହୋଇ ମୂଳରୁ କାମନାକୁ ଚିହ୍ନି ସାରା ଜଗତବାସୀଙ୍କୁ ମାର୍ଗ ଦର୍ଶାଇବା ଉଚିତ। ସିଦ୍ଧାର୍ଥଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସତ୍ୟର ସନ୍ଧାନ ଦେବା ପାଇଁ ଏକ ତରୁଣ ଗାୟିକା ମଧୁର କଣ୍ଠରେ ଗୀତ ଗାଇବାରୁ ସିଦ୍ଧାର୍ଥ ନିଜର ରତ୍ନହାରଟି ତାଙ୍କୁ ଦେଇଦେଲେ। ସିଦ୍ଧାର୍ଥ ତାଙ୍କର ପ୍ରିୟ ଅଶ୍ୱ କନ୍ଥକ ଏବଂ ସାରଥୀ ଛନ୍ଦକ ସହିତ କପିଳବସ୍ତୁ ଛାଡ଼ିଲେ। ସେହିଦିନ ହେଉଛି 594 ଖ୍ରୀଷ୍ଟପୂର୍ବ ଆଷାଢ଼ ପୂର୍ଣ୍ଣିମା। ସେହିଦିନ ସେହି ବର୍ଷକୁ ବୁଦ୍ଧଙ୍କର ଯେଉଁ ମହାନିର୍ଶମ ନିବର ଦିବସ କୁହାଯାଏ ଏବଂ ସେତେବେଳେ ସିଦ୍ଧାର୍ଥଙ୍କର ବୟସ ହୋଇଥିଲା 29 ଏବଂ ପୁତ୍ର ରାହୁଳଙ୍କର ବୟସ ମାତ୍ର 1। ସିଦ୍ଧାର୍ଥ ପଲବା ନଦୀ ତୀରରେ ପହଞ୍ଚିବାରୁ ସାରଥୀ ଛନ୍ଦକଙ୍କୁ ଅଶ୍ୱ କନ୍ଥକ ସହିତ ଫେରିଯିବା ପାଇଁ କହିଲେ। ଛନ୍ଦକ ଫେରିଯିବା ପାଇଁ ଅନୁଚ୍ଛୁକ ସିଦ୍ଧାର୍ଥ ତାଙ୍କର ହାରଟି ମଧ୍ୟ ଛନ୍ଦକଙ୍କୁ ଦେଲେ। ଛନ୍ଦକ ସନ୍ନ୍ୟାସୀ ଦୀକ୍ଷା ନେଇ ସିଦ୍ଧାର୍ଥଙ୍କ ସାଙ୍ଗରେ ଯିବା ପାଇଁ ଚାହିଁବାରୁ ସିଦ୍ଧାର୍ଥ ତାହା ନ କରି ଫେରିଯିବା ପାଇଁ କହିଲେ। ଛନ୍ଦକ ଭାବିଲେ ସିଦ୍ଧାର୍ଥଙ୍କର ବୁଦ୍ଧତ୍ୱ ପ୍ରାପ୍ତ ନହେଲେ ସେ କପିଳବସ୍ତୁକୁ ଫେରିବେ ନାହିଁ। ସିଦ୍ଧାର୍ଥଙ୍କୁ ଫେରିଯିବା ପାଇଁ ଯେତେ ଅନୁନୟ କଲେ ମଧ୍ୟ ସେ ତା ପ୍ରତିଜ୍ଞାରେ ଅଟଳ। ସେ ଫେରିବେ ନାହିଁ, ନୀରବ ରହିଲେ ପ୍ରଭୁଙ୍କ ସହିତ ଆଉ ଦେଖା ହେବ ନାହିଁ ଜାଣି ସାରଥୀ ଛନ୍ଦକ ଦୁଃଖରେ ମୁହଁ ତଳକୁ କରି ପଡ଼ି ରହିଲେ। ସିଦ୍ଧାର୍ଥ ଦେଖିଲେ ଛନ୍ଦକ ମୃତ, ତାକୁ ନଦୀ ବାଲିରେ ପୋତି ଦେଇ ମଗଧ ରାଜ୍ୟକୁ ଭିକ୍ଷା କରିବାକୁ ଗଲେ। ଏପରି ତେଜିଆନ ସନ୍ନ୍ୟାସୀ ଭିକ୍ଷୁକର ରୂପ ଦେଖି ସମସ୍ତେ ଚକିତ ହେଲେ। ଏପରି ଭିକ୍ଷୁକ ସେମାନେ କେବେ ଦେଖିନାହାନ୍ତି। ସନ୍ନ୍ୟାସୀଙ୍କ ବିଷୟରେ ରାଜାଙ୍କୁ ଜଣାଇଲେ। ରାଜା ପ୍ରସାଦର ଛାତ ଉପରେ ଉଠି ତେଜସ୍ୱୀ ସନ୍ନ୍ୟାସୀଙ୍କର ଜ୍ୟୋତି ଦେଖି ମୁଗ୍ଧ ହେଲେ। ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଲେ ସନ୍ନ୍ୟାସୀଙ୍କର ପଛେ ପଛେ ଯାଇ ତାଙ୍କୁ ଅନୁସରଣ କରିବା ପାଇଁ। ଯଦି ସେ ଦେବତା ହୁଅନ୍ତି ତେବେ ସେ ଉପରକୁ ଚାଲିଯିବେ, ନାଗ କିନ୍ନର ହୋଇଥିଲେ ଜଳରେ ବୁଡ଼ିଯିବେ। ଅନୁଚରମାନେ ଯାଇ ଦେଖିଲେ ଯେ ସନ୍ନ୍ୟାସୀ ପର୍ବତର ଏକ ଗଛ ଛାଇରେ ବସି ଭୋଜନ କରୁଛି। ଅନୁଚରମାନେ ରାଜାଙ୍କୁ ତାହା ଜଣାଇଦେଲେ। ରାଜା ଆସି ସନ୍ନ୍ୟାସୀଙ୍କୁ ପ୍ରଣିପାତ କଲେ। ସନ୍ନ୍ୟାସୀଙ୍କର ପରିଚୟ ପଚାରିବାରୁ ସେ କହିଲେ, ମୁଁ ସଂସାର ଭୋଗ ବିଳାସ ତ୍ୟାଗ କରି ସତ୍ୟର ସନ୍ଧାନ ପାଇଁ ବାହାରିଛି। ସନ୍ନ୍ୟାସ ତ୍ୟାଗ କଲେ ରାଜା ତାଙ୍କୁ ତାଙ୍କର ଧନରତ୍ନର ଧନର ଅଧା ଏବଂ ରାଜ୍ୟର ଅଧା ଦେବେ ବୋଲି କହିଲେ। ସନ୍ନ୍ୟାସୀ କହିଲେ, ମୋର ରାଜ ସମ୍ପଦ ଧନରତ୍ନ ଐଶ୍ୱର୍ଯ୍ୟ ସ୍ତ୍ରୀ ପୁତ୍ର ସବୁକିଛି ଥିଲା। ମୁଁ ରାଜପୁତ୍ର ଥିଲି ମାତ୍ର ତାହା ଅଳିକ ଅସାର ବୋଧ ହେବାରୁ ସେସବୁ ତ୍ୟାଗ କରି ସତ୍ୟର ସନ୍ଧାନ ପାଇଁ ମୁଁ ବାହାରୁଛି। ମୋତେ ଆଉ ଲୋଭ ଦେଖାନ୍ତୁ ନାହିଁ, ଆଗେ ବୁଦ୍ଧତ୍ୱ ପ୍ରାପ୍ତ ହେଉ। ସିଦ୍ଧାର୍ଥ ରାଜଗୃହ ତ୍ୟାଗ କରି ଗଲାବେଳେ ପଥ ମଧ୍ୟରେ ବହୁ ମୁନି ଋଷିଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସେମାନଙ୍କର ଆଶ୍ରମକୁ ଯାଇ ଯୋଗ ଶିକ୍ଷା କଲେ, ତଥାପି ତାଙ୍କର ମନ ତୃପ୍ତି ହେଲା ନାହିଁ। ମାନସିକ ତୃପ୍ତି ତଥା ସତ୍ୟର ସନ୍ଧାନ ପାଇଁ ଷଡ଼ଚକ୍ରରେ ମନକୁ ସ୍ଥିର ରଖି ସମାଧିସ୍ଥ ହେଲେ। ଏଥିରେ ତାଙ୍କୁ ସନ୍ତୋଷ ମିଳିଲା। ବୁଦ୍ଧ ଗୟାର ଉରୁବେଳା ଜଙ୍ଗଲରେ ନିର୍ଜନ ସ୍ଥାନରେ ଯେତେବେଳେ ଅବସ୍ଥାନ କଲେ, ସେତେବେଳେ 5 ଯୁବ ବ୍ରାହ୍ମଣ ସନ୍ନ୍ୟାସୀ ଦେଖିଲେ ଯେ ବୋଧିସତ୍ତ୍ୱ ଦୃଢ଼ ପ୍ରତିଜ୍ଞା ଅଛନ୍ତି। ସିଦ୍ଧାର୍ଥ ନିଶ୍ଚୟ ବୃଦ୍ଧତ୍ୱ ପ୍ରାପ୍ତ ହେବ। ଏହା ଜାଣି ସେମାନେ ସିଦ୍ଧାର୍ଥଙ୍କ ପାଖକୁ ଯାଇ ସେମାନଙ୍କର ପରିଚୟ ଦେଇ ଶିଷ୍ୟତ୍ୱ ଗ୍ରହଣ କଲେ। ସିଦ୍ଧାର୍ଥ ସେମାନଙ୍କୁ ଧର୍ମବାଣୀ ଏବଂ ସିଦ୍ଧି ବିଷୟରେ ଶୁଣାଇଲେ ଏବଂ ସେମାନଙ୍କୁ ଧର୍ମଚକ୍ର କୁହାଗଲା ଏବଂ ସେମାନେ ଧର୍ମଚକ୍ର ପରିବର୍ତ୍ତନ କରିଥିଲେ। ଏହାପରେ ସିଦ୍ଧାର୍ଥ ଅରଣ୍ୟ ମଧ୍ୟରେ କୁଚ୍ଛ୍ର ସାଧନା ପାଇଁ ତତ୍ପର ହେଲେ। ପ୍ରଥମେ ବିନା ଖାଦ୍ୟରେ ଶ୍ୱାସରୁଦ୍ଧ କରି ଅଳ୍ପ ଅଳ୍ପ ଅମ୍ଳଜାନ ଗ୍ରହଣ କଲେ ଏବଂ ଶେଷରେ ନାକପଟି ବନ୍ଦ କରି ଶ୍ୱାସରୁଦ୍ଧ କରି ସେ ସାଧନା କଲେ। ପ୍ରଥମେ ବହୁ କଷ୍ଟ ଲାଗିଲା ଏବଂ ଅକାତରରେ ସବୁ ସହି ଧୀରେ ଧୀରେ ସେ ଖାଦ୍ୟ ଛାଡ଼ିଦେଲେ ଏବଂ 6 ଆହାର ଛାଡ଼ି ଧ୍ୟାନମଗ୍ନ ହେବାରୁ ଶରୀର ତାଙ୍କର ଦୁର୍ବଳ ହେଲା। ଅସ୍ଥି କଙ୍କାଳସର ହୋଇ ଜରାଜୀର୍ଣ୍ଣ ହେଲେ। ଇନ୍ଦ୍ରିୟ ଶୀତଳ ହୋଇ ନିଜର ମୁଖ ଶୁଖିଗଲା। କେହି ତାଙ୍କୁ ଚେତେଇ ଦେବାକୁ ଅଳ୍ପ କେ ମରଣ ମୁହଁରୁ ମଧ୍ୟ ସେ ବର୍ତ୍ତିଗଲେ। ଶରୀରକୁ ପୀଡ଼ା ଦେଇ ଜ୍ଞାନପ୍ରାପ୍ତ ହେବ ନାହିଁ ବୋଲି ସେ ଜାଣିଲେ। ପୁଣି ଭିକ୍ଷା କରି ଅଳ୍ପ ଅଳ୍ପ ଭୋଜନ କଲେ। ସିଦ୍ଧାର୍ଥଙ୍କର ସାଧନ ଭ୍ରଷ୍ଟ ହେଲା ବୋଲି ଜାଣି ଶିଷ୍ୟମାନେ ତାଙ୍କୁ ଛାଡ଼ି ଚାଲିଗଲେ। 6 ସାଧନ ବ୍ୟର୍ଥ ହେଲା। ବୁଦ୍ଧତ୍ୱ ଲାଭ ନ ହେବାରୁ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏତେ ପରିଶ୍ରମ କରି ସାଧନା କରୁଛନ୍ତି, ଏତେ କଷ୍ଟ ସହୁଛି, ଲକ୍ଷ୍ୟସ୍ଥଳରେ କ'ଣ ପହଞ୍ଚି ପାରିବେ, କେତେଦିନ କଷ୍ଟ ସହିବେ, ଏହା ଭାବି ମନ ଅଶାନ୍ତ ହେଲା। ଭାବିଲେ ସାଧନା ସଫଳ ହେବ ନାହିଁ, ତେଣୁ ଏ ସ୍ଥାନ ଛାଡ଼ି ରାଜଉବାସକୁ ଚାଲିଯିବି, ରାଜଭୋଗରେ ଆନନ୍ଦ ଅଛି। ଏହି ସମୟରେ ଗୋଟିଏ ଦୃଶ୍ୟ ତାଙ୍କର ଆଖି ଆଗରେ ପଡ଼ିଲା। ପୋକଟିଏ ବାରମ୍ବାର କରି 10 ଗୋଟିଏ ସ୍ତମ୍ଭ ଉପରକୁ ଚଢ଼ିବା ପାଇଁ ଯାଇ ଶୀର୍ଷ ଦେଶରେ ପହଞ୍ଚି ନପାରି ଅଧାରୁ ବାରମ୍ବାର 10 ସେ ଫେରିଆସୁଛି, ତଥାପି ତା'ର ଉତ୍ସାହ କମୁନାହିଁ, କିଭଳି ବାରମ୍ବାର ଚେଷ୍ଟା କରୁଛି। ଇଏ ସଂସାର 11 ସେ ଚଢ଼ି ଶୀର୍ଷରେ ପହଞ୍ଚିଲା। ତେଣୁ ସିଦ୍ଧାର୍ଥ ଜାଣିଲେ ଯେ ତାଙ୍କୁ ଈଶ୍ୱର ଉତ୍ସାହ ଦେବା ପାଇଁ ଏପରି ଦୃଶ୍ୟ ଦେଖାଉଛନ୍ତି।
ତାଙ୍କୁ ପ୍ରେରଣା ଦେବା ପାଇଁ ଈଶ୍ୱର ଲୁଚି ରହି ଏପରି କରୁଛନ୍ତି। ଆତ୍ମବିଶ୍ୱାସରେ ସେ କ'ଣ ପୋକଠାରୁ ହୀନ, ତେଣୁ ଦୃଢ଼ ଆତ୍ମବିଶ୍ୱାସରେ ସେ ବାରମ୍ବାର ଅସଫଳ ହେଲା ପରେ ଶେଷରେ ସଫଳତାର ଦୁଆର ମୁହଁରେ ସେ ପହଞ୍ଚିଲେ ଏବଂ ଦୁଆର ମୁହଁରେ ପହଞ୍ଚିଲା ବେଳକୁ ମାୟା ତାଙ୍କୁ ଫେରାଇ ଦିଅନ୍ତି। ବୁଦ୍ଧତ୍ୱ ପ୍ରାପ୍ତ ପାଇଁ ନୂଆ ଉପାୟ ସେ ପ୍ରସ୍ତୁତ କଲେ। ନଗର ବାହାରେ କେତେଜଣ ଯୁବତୀ ବିଳାରୁ ମଧୁର ସ୍ୱର ବାହାର କରୁଛି, ବିଳାର ତାରକୁ ଜୋର କରି ଭିଡ଼ିଲେ ଛିଣ୍ଡିଯିବ, ପୁଣି ଢିଲା କରିଦେଲେ ସଙ୍ଗୀତ ବାଜିବ ନାହିଁ। ଏହା ଦେଖି ସିଦ୍ଧାର୍ଥଙ୍କର ଚକ୍ଷୁ ଖୋଲିଗଲା। ଶରୀରକୁ ବହୁ ଅଧିକ କ୍ଲେଶ ଦେଲେ ବୁଦ୍ଧତ୍ୱ ପ୍ରାପ୍ତ ହେବ ନାହିଁ, ପୁଣି ଇନ୍ଦ୍ରିୟକୁ ଅଧିକ ପରିଚାଳିତ କଲେ ମଧ୍ୟ ସାଧନା ଅସମ୍ଭବ। ସେହି ସମୟରେ ସେ ହଳକର୍ଷଣ ଉତ୍ସବ ଚାଲିଥାଏ। ସିଦ୍ଧାର୍ଥ ବେଶୀ ଇନ୍ଦ୍ରିୟ ନିଗ୍ରହ ନକରି ସତ୍ୟର ସନ୍ଧାନ କରିବେ ବୋଲି ସ୍ଥିର କଲେ। ସିଦ୍ଧାର୍ଥ ବୁଦ୍ଧତ୍ୱ ଉଦ୍ଦେଶ୍ୟରେ ସେ ଉରୁବେଳାରେ ଧ୍ୟାନସ୍ଥ ଥାନ୍ତି। ସେତେବେଳେ ସେରାଣୀ ନନ୍ଦର ଧନୀ କୃଷକର ଏକମାତ୍ର କନ୍ୟା ସୁଜାତା ସେହି ଯୌବନରେ ପଦାର୍ପଣ କଲା ଏବଂ ସେତେବେଳେ ସେ ତାଙ୍କର ଲୋକମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ବୃକ୍ଷ ପୂଜା ପ୍ରଚଳନ ଥିଲା ଏବଂ ସୁଜାତା ସେ ଉଚ୍ଚ ବଂଶରେ ଏ ଯେଉଁ ସମକକ୍ଷ ସ୍ୱାମୀ ପାଇବେ ଏବଂ ତାଙ୍କର ପ୍ରଥମ ସନ୍ତାନ ପୁତ୍ର ହେଲେ ସେ 1000 ଗାଈ ଦାନ କରିବେ ଏବଂ ଏହିଭଳି ଭାବରେ ସେ ଯେଉଁ ମାନସିକ କରି ବୃକ୍ଷ ଦେବତାଙ୍କୁ କ୍ଷୀରି ପ୍ରସ୍ତୁତ କରି ତାକୁ ଦେଉଥିଲେ ଏବଂ ସତକୁ ସତ ସେ ମଧ୍ୟ ଉତ୍ତମ ସ୍ୱାମୀ ପାଇଲେ ଏବଂ ତାଙ୍କର ପ୍ରଥମ ସନ୍ତାନ ମଧ୍ୟ ପୁତ୍ର ହେବାରୁ ତା'ର ମନସ୍କାମନା ପୂରଣ ହୋଇଛି ଜାଣି ସେ ବୈଶାଖ ପୂର୍ଣ୍ଣିମାରେ ବୃକ୍ଷ ଦେବତାଙ୍କୁ କ୍ଷୀରି ଅର୍ପଣ କରିବା ପାଇଁ ଯେତେବେଳେ ପହଞ୍ଚିଲେ ସେତେବେଳେ ଏଇ ଯେଉଁ ତେଜସ୍ୱୀ ବୁଦ୍ଧଙ୍କୁ ସେ ସେଠାରେ ଗଛମୂଳରେ ବିଶ୍ରାମ କରୁଥିବାର ଦେଖିଲେ ଏବଂ ସେ ଜାଣିପାରିଥିଲେ ଇଏ ହେଉଛନ୍ତି ସେହି ବୁଦ୍ଧ ଯିଏକି ବୁଦ୍ଧତ୍ୱ ପ୍ରାପ୍ତ ନିମନ୍ତେ ତପସ୍ୟା କରୁଛନ୍ତି। ତେଣୁ ଗୌତମ ବୁଦ୍ଧଙ୍କର ଯେଉଁ ଜୀବନୀ ସମ୍ପର୍କରେ ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଲେ, ବୈଶାଖ ପୂର୍ଣ୍ଣିମାରେ ତାଙ୍କର ଜନ୍ମ, ବୁଦ୍ଧତ୍ୱ ପ୍ରାପ୍ତି, ମହାନିର୍ବାଣ ପ୍ରାପ୍ତି ଏବଂ ସଂସାରର କେଉଁ ଚାରୋଟି ଦୃଶ୍ୟ ଦେଖି ସିଦ୍ଧାର୍ଥଙ୍କ ମନରେ ବୈରାଗ୍ୟ ସୃଷ୍ଟି ହୋଇଥିଲା ଏବଂ ସିଦ୍ଧାର୍ଥ କେଉଁଠାରେ ସାଧନା କରିଥିଲେ। ତେଣୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି ଓଂ ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।